ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଆମେ ପ୍ରସ୍ତୁତ କରିବା ମରିଚ ସନ୍ତୁଳା। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଶରୀର ପାଇଁ ମଧ୍ୟ ସେତିକି ଭଲ ହୋଇଥାଏ। ଏହି ମରିଚ ସନ୍ତୁଳାରେ ଶୁଖିଲା କିମ୍ବା କଞ୍ଚା ଲଙ୍କାର ପ୍ରୟୋଗ ଆଦୌ ହୁଏ ନାହିଁ। ଚାଲନ୍ତୁ ଦେଖିନେବା ଏହାକୁ ବନାଇବା ପାଇଁ ଆମକୁ କେଉଁ ସବୁ ସାମଗ୍ରୀ ଆବଶ୍ୟକ। ପରିବା ମଧ୍ୟରେ ଆମେ ନେଇପାରିବା ଏହିପରି ବଡ଼ ସାଇଜ୍ରେ କଟା ହୋଇଥିବା 2ଟିରୁ 3ଟି ବଡ଼ ସାଇଜ୍ର ବାଇଗଣ, କିଛି ଆଳୁ, ଏହିପରି ବଡ଼ ସାଇଜ୍ କଟା ହୋଇଥିବା କିଛି କଦଳୀ ଏବଂ କିଛି ପୋଟଳ। ମସଲା ପାଇଁ 2ଟି ବଡ଼ ଚାମଚ ଜିରା, 1 ବଡ଼ ଚାମଚ ଗୋଲମରିଚ ଏବଂ କିଛି 8ରୁ 10 କୋଲା ରସୁଣ। ଏହାକୁ ନେଇ ଆମେ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିନେବା। ତେବେ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ କିମ୍ବା ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ, କିଛି ଜିରା ଏବଂ ଲୁଣ। ଆପଣମାନେ ଚାହିଁଲେ ପରିବା ମଧ୍ୟରେ ସଜନା ଛୁଇଁ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଏହିପରି ଆମେ ସମସ୍ତ ପରିବାକୁ ଗୋଟିଏ ପ୍ରେସର କୁକରରେ ନେଇଯିବା ଏବଂ ସେଥିରେ 2 କପ୍ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ପରିବା ଆଉ ଲୁଣକୁ ଭଲ ଭାବରେ ଏହିପରି ମିଶାଇ ଦେବା। ତାପରେ ଆମେ ପ୍ରେସର କୁକରକୁ ବନ୍ଦ କରି ଏହାକୁ ଗୋଟିଏ ହ୍ୱିସିଲ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସାଇ ନେବା। ଦେଖନ୍ତୁ, ଗୋଟିଏ ହ୍ୱିସିଲ୍ ପରେ ଆମେ ପରିବା ଗୁଡ଼ିକ ବାହାର କରିଦେଇଛୁ ପ୍ରେସର କୁକରରୁ ଏବଂ ଦେଖନ୍ତୁ ଏଗୁଡ଼ିକ ଏହିପରି ସିଝି ଯାଇଛି। ଆମେ ପ୍ରେସର କୁକରରେ ଅଧିକ ସିଟି ଦେବା ନାହିଁ, ନହେଲେ ପରିବା ଗୁଡ଼ିକ ଅତି ସିଝିଯିବ ଏବଂ ସ୍ୱାଦ ଭଲ ଆସିବନି। ଏବେ ଆମେ ଗୋଟିଏ କରେଇ ନେଇ ସେଥିରେ ଅଳ୍ପ ତେଲ ଦେବା। ଆମେ ଏଠାରେ 1 ଚାମଚ ସୋରିଷ ତେଲ ଦେଉଛୁ। ଆପଣ ଚାହିଁଲେ ଏଠାରେ ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ଗୁଆ ଘିଅ ଦେଲେ ମଧ୍ୟ ଏହା ବହୁତ ବାସ୍ନା ଆସିଥାଏ। ତାପରେ ତେଲ ଟିକେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧ ଚାମଚ ଜିରା ଦେଇଦେବା। ଜିରା ଗୁଡ଼ିକ ଏହିପରି ଭଲ କରି ଫୁଟିଗଲା ପରେ ଆମେ ସେଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ମିଶାଇ ଦେବା। ଆମେ ଏଠାରେ ଜିରା, ଗୋଲମରିଚ ଏବଂ ରସୁଣର ଯେଉଁ ପେଷ୍ଟ ବନେଇଥିବା, ବର୍ତ୍ତମାନ ଏହା ଆମେ ତାକୁ ଏଠି ଦେଇଦେବା। ଏଥିରେ ଲଙ୍କା କିମ୍ବା ଅନ୍ୟ କୌଣସି ବି ମସଲାର ପ୍ରୟୋଗ ହେବ ନାହିଁ। ଏହାପରେ ଆମେ ଏଥିରେ ସିଝେଇ ରଖିଥିବା ପରିବା ଗୁଡ଼ିକୁ ପକାଇଦେବା। ପରିବା ଗୁଡ଼ିକ ଦେଇସାରିଲା ପରେ ଆମେ ଚୁଲିର ଆଞ୍ଚକୁ ଧିମା କରିନେବା ଏବଂ ଏହାକୁ ଭଲକରି ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ି ନେବା ଏବଂ 4-5 ମିନିଟ୍ ପରେ ଏହା ଭଲକରି ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମରିଚ ସନ୍ତୁଳା। ଏହା ବନେଇବା ଅତି ସହଜ। କମ୍ ତେଲ ଏବଂ ମସଲାରେ ଆମେ ଏହାକୁ ବନେଇ ପାରିବା। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଆପଣମାନେ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରିବେ ଏବଂ କିପରି ହେଲା ନିଶ୍ଚୟ ଆମକୁ ଜଣେଇବେ।